नमस्कार। आज पुणी गोटे ब्लॉग आप स्वागत। आज ब्लॉगटा है आमर शिवर जी समस्त विचार पिलाटा मैनेजमेंट कर आज तारी निजर बर्थडे जोटा काली जागर काली जागर बहुत व्यस्त थी समस्त से आज पालन होेतु से पिलाटा समस्त को नहीं सी फोन फान कर किसी टंका मगामगी नक तार निजे मैनेज कर दिए। आज से जी जहाँ डोनेशन देती बाकी 100-150 जहाँ कलेक्शन कर छोट मोट जहाँ आम हाथ में अच्छी से करुचु। तारी खुशी रे आमर गुडू पंचर करथवा आटम बम टा रॉकेटा लगाउछन रॉकेट लॉन्चर शिवर आसीबो शिव मोटा देखी लगा लगा जल लगा बढ़िया बढ़िया लागी गला एटा ऊपर दियो ना तो लॉन्चर जल्दी फुट बाबा निया बस अरे डबल धमाल रेडी शिव हाथ टेक दियो। अरे अंधार अरे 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 स्नोटा कहीं विजय शिवर हैप्पी बर्थडे हाँ खुआ खुआ समथिंग खुआ एटा काढ़ी दे काढ़ी दे काढ़ी दे काढ़ी दे गाड़ी कर दे काढ़ी दे गाड़ी दे लगा था मोर सब अवस्था कि भल भल तू तो भी ठीक पका समत की शिव हैप्पी बर्थडे शिव समस्त हैप्पी बर्थडे करे आज तारी हैप्पी बर्थडे था भाई कौन कह शिव को कह दियो दीपर ऑल द बेस्ट शिव। हाँ कॉन्ट्रैक्टर शिव कि मुँह किसी छाड़ू ना शिवर मुँह लगा भल कि ये कि मुँह चिन्ह होनी कॉन्ट्रैक्टर शिव को चिन्ह होनी जा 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 मोदर भी थिला लास्ट बाला थिला मोदर कॉन्ट्रैक्टर शिव पूरा रेडी पके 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 सत्या शिव कौन कह तुम भगवान तार मंगल करंतु। बापा तो जन्म कर छाड़ी दी संभाली पारनी आम भी कहीं संभाली पारनी बाहर जाऊ बोले स्त्री संभालू शिव विषय कौन कह तुम दीपद कह शिव को कहबू आमर जल्दी बाहर जाऊ समस्त गोटे हाँ जाऊ ये शिव विषय दीपद भाई मुना कह दियो कौन कह चाहत तुम शिव फास्ट क्लास पिलाटा विपदर बंधु आमर अच्छे जिते भाई डाक सांगे सांगे ठिया हम पचार ठीक है कि दोष रही 9टा पर फोन उठेबनी विपद समय कल उठेबनी शिव बहुत भल पिला कि रात 8टा पर तुम आक्सीडेंट पड़े से फोन उठे पुणी भोर 5टा कल कर मंदिर सुनील मिस्टर सुनील हाँ कह दिया शिव तो जो शिव खुशी तो सहीटा दियो ताकू सुनील ये शिव ठिया हुआ देखिए मटनटा सामान मिजी दियो शिव गोटे छोट मोट गिफ्ट शिव गोटे गिफ्ट दिहला विचार समस्त सी करे
ସିଏ ସମସ୍ତଙ୍କର ହାପି ବର୍ଥଡେଟା ଆରେଞ୍ଜ କରେ ସେ ଯେହେତୁ ଗୋଟେ ନେଇଯାଇଛି ସେଥିପାଇଁ ତା ପାଇଁ କାହାକୁ ଦିଆହେଲାନି ଶିବ ଏଇଟା ସ୍ପେଶାଲ୍ ଗିଫ୍ଟ ପାଇଲା ଆଉ ଯେହେତୁ ସେ ସମସ୍ତଙ୍କର କରେ ସେ ବର୍ଷ ଯାକରେ ଲାଷ୍ଟକୁ ସମସ୍ତେ ଛୋଟ ମୋଟ ଦେଇ ଭାଇମାନେ ମିଶିକି ଛୋଟ ଦିଆହେଲା ତାକୁ ଯଦି ଏଇଟା ପସନ୍ଦ ନ ହେବ ସେଟା ରିଟର୍ନ କରିକି ଆଣିବ ସ୍ପେଶାଲ୍ ଛେନାପୋଡ଼ ସମସ୍ତଙ୍କର ଆଇସ୍କ୍ରିମ୍ ବି ହୁଏ ଶିବର ହେଇଛି ଛେନାପୋଡ଼ ମିଲୁ ସାଙ୍ଗ ହିସାବରେ ଶିବ ପାଇଁ ଦୀପଦ କହିନୁ ବିପଦକୁ କହିବି ସିଏ ତା ନାଁରେ କ'ଣ କହିବି ସିଏ ତ ନିଜେ ଭୋଳା ହବା ଆଉ ତା ବିଷୟରେ ମୋତେ କହିବାକୁ ମୋର ଔକାତ ନୁହେଁ ମୋତେ କିଛି କହିବାକୁ ଆଜି ଯେହେତୁ କିଛି ମିଳିଛି ସୁଯୋଗ ତ ମୁଁ କହିବି ଦୀପଦ ତମେ କାହାକୁ ପଟି ମାର ସତ୍ ଉପାୟରେ ପଇସା ଇନକମ୍ କର ଆମକୁ ସତ୍ ଉପାୟରେ ଖାଇବାକୁ ଦେଇକି ଆମେ ଯେମିତି ତମଠୁ ଆମେ ଉପକୃତ ଆଉ ସତ୍ୟା ଯୋଉ ଆମର ଅଛି ଶିବ ସାଙ୍ଗ ଯୋଉ ତାକୁ ମନେ କର ସ୍ତ୍ରୀ ଲୋକଙ୍କ ଟିକେ ନାରୀ ତାକୁ କାଟିଲ ଇଏ ରହିବ କୋଉ କଥାରେ କୁଆଡ଼େ ପଳେଇଲା ଭାଇ ତମେ କାଟିଲେ ତାକୁ କୋଉ କଥାରେ ନିଜ କଥାରେ ମୋ ନାଁ ନେଇଯାଇଲା ଶିବ ପ୍ରତି ଦୀପଦ ହେଇଯାଉ କ'ଣ ତମ ମନରେ ଅଛି ଶିବ ଗୋଟେ କ'ଣ ହେଲା କହିଲୁ କ'ଣ ରବିବାର ଦିନ 12ଟା ବେଳେ ସବୁ ଯାଇ ଦୋଳିରେ ପହଞ୍ଚିବ ରେଡ଼ି ଠିକ୍ ଅଛି ପୁଣି ଏପର୍ଯ୍ୟନ୍ତ ସରୁନି ଆରେ କହିଲ ଦୀପଦ ଶିବ ପାଇଁ କ'ଣ ତା ବିଷୟରେ କ'ଣ କହିବି ତା ବିଷୟରେ ଭଲ ପିଲା ସେଇଥିପାଇଁ ତ ସେ ଏତେ ଇଜ୍ଜତ ପାଇଲା ନହେଲେ ଏସ୍ କୋଉଠି ନହେଲେ ପାଇଥାନ୍ତା ତ ସହ ମାରିକି ଆଉ ସବୁ ପଳେଇଛି ତ ସବୁ ଜିନିଷ ଆଉ ଟିକେ ଟିକେ ଏଇଟା ଥିଲା ସେଇଟା ବି ଝାଡ଼ିଦେଲି ଆରେ ଭଲ ତମେ କିଛି କହିନ ଶିବ ନାଁରେ ପ୍ଲିଜ୍ ପାଟିର ଆଇଟମ୍ ଆରେ ତମେ ଯେହେତୁ ତାଙ୍କ ସାଙ୍ଗେ 24 ଘଣ୍ଟା ରହୁଛ ଶିବ ପାଇଁ ଦୀପଦ କହିଦିଅ ପ୍ଲିଜ୍ ନା ଭାଇ ମୁଁ କିଛି କହିନି ମୁଁ କିଛି କହିନି ନାଇଁ ତ ବିଜନେସ୍ ପାର୍ଟନର ତା ସହିତ ହେଲାଣି କିଛି ଗୋଟେ କୁହ ନାଇଁ ଭାଇ ମୁଁ କିଛି ମୋ ଭାଇ ତ ସବୁବେଳେ ଆରେ ଏ ତ ଦରକାର ଏ ବର୍ଷ କିନ୍ତୁ ତମ ଡବା ବି ନାହିଁ 2 ବର୍ଷ ହେଲା ଡବା ମିଳୁନି 2 ମାସ ହେଲା ଛେନାପୋଡ଼ ଏଥର ବି ୟୁନିକ୍ ଗୋଟେ ହେଲା ଶିବର ସେଲିବ୍ରେସନ୍ ସରିଲା ଯାହା ପିଲାଟା ସମସ୍ତଙ୍କର ସିଏ ଆମେ ଆରେଞ୍ଜ କରେ ବାର୍ଥଡେ ଗୁରା ଆରେଞ୍ଜ କରେ ଆଜି ତାର ଆମେ ଟିକେ ଭଲ କି ପାଳନ କରିଦେଲୁ ସେ ଟିକେ ଖୁସି ହେଲା ଆଉ ଟିକେ ଅଧିକା କି ଭଲ କି କରିବ ଆଇସ୍କ୍ରିମ୍ କେ ଗୋଟେ ଆଣିଥିଲା 2ଟା ଲେଖା ଆଣିବ ଏଇଠୁ ମୂର୍ଖ ତ ମୂର୍ଖ ମୋ ଭଳିଆ ମୂର୍ଖ ଜଗତରେ କେଉଁଠି ପାଇବେନି ପଚାର କାହିଁକିନା ଭିଡ଼ିଓର ଲାଷ୍ଟ ପାର୍ଟକୁ ମୁଁ ପ୍ଲେ ବଟନ୍ ନ ମାରିକି ଷ୍ଟାର୍ଟ ନାହିଁ ଭିଡ଼ିଓ ମୁଁ ଚଲେଇଛି ଆଉ ଭିଡ଼ିଓ ଏଣ୍ଡରେ ଘରକୁ ଆସି ଯେତେବେଳେ ମୁଁ ଏଡ଼ିଟିଂ କରୁଛି ଏଣ୍ଡ ଭିଡ଼ିଓ ନାହିଁ ମୁଁ କହିଲି ଆରେ ଏତେ ବଡ଼ କରିଥିଲି କୁଆଡ଼େ ଗଲା ଏଣ୍ଡ ଭିଡ଼ିଓଟା ନାହିଁ ଭିଡ଼ିଓ ପ୍ଲେ କରିବାକୁ ମନେ ନାହିଁ ଆଉ ଛାଡ଼ ଯାହା ହେଲା ଦୁଃଖର ଭାଗ୍ୟ ଦୁଃଖର କଥା ଆଉ ଯେତିକି ହେଇଛି ସେତିକିରେ ଆଡ଼ଜଷ୍ଟ କରିଦେବା ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ରହିଲେ ଆଜ୍ଞା ଜୟ ଶ୍ରୀରାମ ଜୟ ଜଗନ୍ନାଥ ଦୁଃଖ ବିଷୟ ମୂର୍ଖ